ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ନିମନ୍ତେ ବଡ଼ ଖବର ଅଛି। ଅକ୍ଟୋବର ମାସ ନିମନ୍ତେ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ର ରୁଟିନ୍ ଟିଚିଂ ସ୍କିମ୍ ଏବଂ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆମ ପାଖରେ ଆସି ପହଞ୍ଚି ଯାଇଛି। ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ ଓସେପା ତରଫରୁ ଯେଉଁ ଲେଟର୍ କରାଯାଇଛି ଯାହାର ସବଜେକ୍ଟ ରହିଛି ରୁଟିନ୍ ଟିଚିଂ ସ୍କିମ୍ ଏଣ୍ଡ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଅଫ୍ ସବଜେକ୍ଟସ୍ ଏଣ୍ଡ ଲେସନ୍ସ ଫର୍ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଇନ୍ ଅକ୍ଟୋବର 2021 ନିମନ୍ତେ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଚାଲୁଛି ତା'ର ରୁଟିନ୍ ଆମ ପାଖରେ ପହଞ୍ଚି ଯାଇଛି। ଏଇଟା ରହିଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଅକ୍ଟୋବର ମାସର ରୁଟିନ୍ ଏବଂ ସ୍କିମ୍ ଅଫ୍ ଲେସନ୍। ପୂର୍ବ ମାସମାନଙ୍କ ଭଳି ସମୟ ସାରଣୀରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କେବଳ ପ୍ରଥମ ଶ୍ରେଣୀ ପାଇଁ ଗୋଟିଏ ସୂଚନା ରହିଛି। ଆପଣମାନେ ଦେଖିପାରୁଥିବେ ଯେ ପ୍ରଥମ ଶ୍ରେଣୀରେ ପ୍ରତିଦିନ 40 ମିନିଟ୍ର ଗୋଟିଏ କ୍ଲାସ୍ ହେବ ଏବଂ ଏଇ ଯେହେତୁ ପ୍ରଥମ ଶ୍ରେଣୀରେ ଗୋଟିଏ ମାତ୍ର ପାଠ୍ୟପୁସ୍ତକ ରହିଛି ଯେଉଁଥିରେ ଭାଷା ଗଣିତ ଏବଂ ପରିବେଶ ପାଠ ଇଣ୍ଟିଗ୍ରେଟେଡ୍ ୱେରେ ରହିଛି, ସୁତରାଂ ଯେଉଁ ଟିଚର୍ ତାକୁ ପଢ଼େଇବେ ସେ ଇଣ୍ଟିଗ୍ରେଟେଡ୍ ୱେରେ ଏହି ତିନିଟି ଯାକ ବିଷୟକୁ ପଢ଼ିବେ। ଗୋଟିଏ ମାତ୍ର ପିରିୟଡ୍ ଦିନକୁ ହେବ, ଅଲଗା ଅଲଗା ହେବ ନାହିଁ। ଏବଂ ହସଖେଳ ବହିରେ ବହି ସହିତ ଯେଉଁ ଗଣିତ କାର୍ଯ୍ୟପୁସ୍ତିକା ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ରହିଛି ତାକୁ ମଧ୍ୟ ଇଣ୍ଟିଗ୍ରେଟ୍ କରି ସେମାନେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କରିବେ। ଆସନ୍ତୁ ଆମେ ଦେଖିବା ରୁଟିନ୍ ଏବଂ ସ୍କିମ୍ ଅଫ୍ ଲେସନ୍କୁ। ଆପଣ ଏଇଠି ଦେଖିପାରୁଥିବେ ସ୍କିମ୍ ଅଫ୍ ଲେସନ୍ସ କ୍ଲାସ୍ 1 ମନ୍ଥ ଅକ୍ଟୋବର 2021। ଅକ୍ଟୋବର ମାସରେ ଯେଉଁ ପ୍ରଥମ ଶ୍ରେଣୀ ରହିଛି, ପ୍ରଥମ ଶ୍ରେଣୀ ପାଇଁ ଓଡ଼ିଆ, ମୁଁ ତ କହିଲି ଓଡ଼ିଆ ଗଣିତ ଏବଂ ପରିବେଶ ପାଠ ଇଣ୍ଟିଗ୍ରେଟେଡ଼୍ ୱେରେ ହେବ, ମିଶିକି ହେବ, ଅଲଗା ଅଲଗା ହେବ ନାହିଁ। ଦୁଇଟି ଅଧ୍ୟାୟରେ ଏଥର କ୍ଲାସ୍ କରାଯିବ, ଖଞ୍ଜଣି ବାଜାର ମଜା ଏବଂ ତଣ୍ଟିରେ ଲାଗିଲା କଣ୍ଟା, ଏଥିପାଇଁ 12 କ୍ଲାସ୍ ମୋଡ଼୍ରେ ଅକ୍ଟୋବର ମାସରେ ହେବ। ଠିକ୍ ସେହିଭଳି ଭାବରେ ଯଦି ଆମେ ଡେ ୱାଇଜ୍ ପ୍ଲାନ୍ ଦେଖିବା, ଡେଲି ରୁଟିନ୍ ଦେଖିବା, ଆପଣମାନେ ଏଇଠି ଦେଖିପାରୁଥିବେ ଡେଲି ରୁଟିନ୍ ରହିଛି 1 ତାରିଖଠାରୁ ଆରମ୍ଭ କରି 1 ଅକ୍ଟୋବର ଠାରୁ ଆରମ୍ଭ କରି 31 ଅକ୍ଟୋବର ପର୍ଯ୍ୟନ୍ତ ରହିଛି। ଯଦିଓ 31 ଅକ୍ଟୋବରଟି ରବିବାର ପଡ଼ୁଛି, ଶନିବାର ରବିବାରରେ କୌଣସି ୟୁଟ୍ୟୁବ୍ କ୍ଲାସ୍ ନାହିଁ। ଯେଉଁ ଯେଉଁ କାର୍ଯ୍ୟ ଦିବସ ମାନ ରହିଛି ସେଥିରେ କ'ଣ କ'ଣ ରହିଛି ତାହା ମଧ୍ୟ ଏଥିରେ ଦିଆଯାଇଛି ଏବଂ କେଉଁ କେଉଁ ଜିଲ୍ଲାମାନଙ୍କୁ ଏଲୋକେଟ୍ କରାଯାଇଛି, ଡିଷ୍ଟ୍ରିକ୍ଟ ଆଲୋକେସନ୍ ମଧ୍ୟ ଏଥିରେ ରହିଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ପାଖରେ ଏହି ରୁଟିନ୍ଟି ଏବଂ ସ୍କିମ୍ ଅଫ୍ ଲେସନ୍ଟି ରହିବା ନିହାତି ଦରକାର। ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଜାଣିବା ଦରକାର ଯେ ପ୍ରତିଦିନ ସେମାନଙ୍କର ଏହି ମାସରେ ସେମାନଙ୍କର କେଉଁ କେଉଁ ଅଧ୍ୟାୟ କଭର୍ ହେବ ଏବଂ ପ୍ରତିଦିନ କ'ଣ କ'ଣ କେଉଁ ସବଜେକ୍ଟରେ କେଉଁ କେଉଁ ଚାପ୍ଟରରେ ଆମର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ହେବ। ସେଭଳି ଭାବରେ ଆପଣମାନେ ଦେଖିପାରୁଥିବେ ଏଇଟା କ୍ଲାସ୍ 2 ପାଇଁ ରହିଛି, କ୍ଲାସ୍ 2 ଠିକ୍ ଅଛି, ଏବଂ କ୍ଲାସ୍ 2ର ଏଇଟା ସ୍କିମ୍ ଅଫ୍ ଲେସନ୍ ରହିଛି ଏବଂ କ୍ଲାସ୍ 2ର ଏଇଟା ଡେଲି ରୁଟିନ୍ଟା ରହିଛି। ଏଇଭଳି ଭାବରେ କ୍ଲାସ୍ 3 ଏବଂ କ୍ଲାସ୍ 4 ଆପଣମାନେ ଦେଖିପାରୁଥିବେ। କ୍ଲାସ୍ 4 ଡିଟେଲ୍ସ ତ ଆଲୋଚନା କରିବା ସମ୍ଭବ ନୁହେଁ, ମୁଁ ଖାଲି ଟିକେ ଟିକେ ଆପଣଙ୍କୁ ଦେଖାଇ ଦେଇଯାଉଛି। ଏଭଳି ଭାବରେ ଆମେ ଯଦି ଯିବା କ୍ଲାସ୍ ସେଭେନ୍ର ପ୍ଲାନ୍, କ୍ଲାସ୍ 8ର ସ୍କିମ୍ ରହିଛି, ଦେଖନ୍ତୁ ଆପଣ କ୍ଲାସ୍ 8 ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ୍ଲାସ୍ 8ରେ ଏଥର ମଧ୍ୟ ଓଡ଼ିଆ, ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ, ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି ଏଇସବୁ ବିଷୟରେ ହେବ। ଚାପ୍ଟର ମଧ୍ୟ ସବୁ ରହିଯାଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ଓଡ଼ିଆରେ ବୈଜ୍ଞାନିକ ମନୋବୃତ୍ତି, ଚେଙ୍କ ଆତଙ୍କ, ଏଭଳି ବର୍ଗ ଓ ବର୍ଗମୂଳ ଏବଂ ଘନ ଓ ଘନମୂଳ ଗଣିତ ରହିଛି, ଦି ଅଲମ୍ପିକ୍ ଗେମ୍, ଦି ଅଲମ୍ପିକ୍ ଚମ୍ପିଅନ୍ ଏଣ୍ଡ ଦି ଡକ୍ସ, ଦି ମିସିଂ ରିଙ୍ଗ, ଏଇସବୁ ରହିଛି ଇଂଲିଶରେ। ଏଇଭଳି ଭାବରେ ସବୁ ରହିଛି। ଏଇ ଯେଉଁ ଲେଟର୍ ରହିଛି ଏବଂ ଏଇ ଯେଉଁ ଡେଲି ରୁଟିନ୍ ରହିଛି ତା ସହିତ ଯେଉଁ ଆମର ରହିଛି ସ୍କିମ୍ ଅଫ୍ ଲେସନ୍, ଏଇଟା ଗୋଟେ ଏକ୍ସେଲ୍ ସିଟ୍ରେ ରହିଛି। ଏଇ ଲେଟର୍ଟିକୁ ଏବଂ ଏଇ ଯେଉଁ ଏକ୍ସେଲ୍ ସିଟ୍ଟିକୁ ପାଇବା ପାଇଁ ହେଲେ ଆପଣମାନେ ଡିସ୍କ୍ରିପ୍ସନ୍ରେ ମୁଁ ଆମର ଟେଲିଗ୍ରାମ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଇ ଟେଲିଗ୍ରାମ୍ ଗ୍ରୁପ୍ରେ ଆପଣମାନେ ଜଏନ୍ କରିଯାଆନ୍ତୁ, କିମ୍ବା ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଦେଇଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିଯାଆନ୍ତୁ। ଆମର ମାଇ ଏଡ଼ୁ ୱାର୍ଲ୍ଡର ଯେଉଁ ଫେସବୁକ୍ ପେଜ୍ ଏବଂ ଫେସବୁକ୍ ଗ୍ରୁପ୍ ଅଛି, ଫେସବୁକ୍ ପେଜ୍କୁ ଲାଇକ୍ କରିଦିଅନ୍ତୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିଯାଆନ୍ତୁ, ଯାହାଫଳରେ ଆପଣ ଯେତେ ସବୁ ଏଜୁକେସନାଲ୍ ଅପଡ଼େଟ୍ ଆସୁଛି ଏବଂ ଯାହା ସବୁ ଡକୁମେଣ୍ଟସ୍ ଆସୁଛି, ଯେତେ ଲେଟର୍ସ ଆସୁଛି, ଯେତେ ଇନଫର୍ମେସନ୍ସ ଆସୁଛି, ମୁଁ ସବୁ ସେଇ ଟେଲିଗ୍ରାମ୍ ଗ୍ରୁପ୍ରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ
अपलोड करि दउछि आपण माने से थ्रू इमीडिएटली पाइ जिवे आसीबा क्षणि पाइ जिवे आपनको अपेक्षा करिया पई पडिबो नै खोजिबा पई पडिबो नै टेलीग्राम ग्रुप रे जदि आपण जॉइन करूछन्ति कि व्हाट्सएप ग्रुप रे जदि आपण जॉइन करूछन्ति ता सहित फेसबुक पेज रे एवं फेसबुक ग्रुप रे मध्ये मु समस्त अपडेट को अपलोड करूछि सेटु मध्ये आपण माने सेथि जदि जॉइन करजिवे सेथि मध्ये पाइ परिबे समस्त शिक्षक शिक्षयित्री मानको एवं छात्र छात्रि मानको मो रिक्वेस्ट रहिबो आपण माने टेलीग्राम ग्रुप रे एवं व्हाट्सएप ग्रुप रे आम सहित कनेक्टेड हि रहंतु जे कोनोसे समय रे जहां भी एजुकेशनल इन्फॉर्मेशन आसुची लेटर्स आसुची एवं जहां सब शिक्षा संबंधी सूचना रहिची समस्त सूचना मु सेथरे शेयर कर देबे आपण माने पाई जिवे तथापि यदि कोनोसे कारणवशत आपण टेलीग्राम किमा व्हाट्सएप ग्रुप रे जॉइन करि परु नाहंती एवं कोनोसे निर्दिष्ट लेटर पाया पई चाहुचो कमेंट बॉक्स रे कमेंट करले मध्ये मु आपण सहित किबळ भाव रे शेयर करबी सेथि पई मध्ये चेष्टा करबी आशा करूसी इन्फॉर्मेशन टी आपण मन को भल लागिथिबो ए वीडियो को गोटे लाइक करिवे एवं ए वीडियो को बहु मात्रा रे अन्य शिक्षक शिक्षयित्री एवं छात्र छात्रि मानको सहित शेयर करिवे जा फल रे से माने मध्ये यार बेनिफिट पाई परिवे।